ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଆପଣଙ୍କ ମାନଙ୍କ ପାରା ବି ଭଲରେ ଥିବ। ଆଜି ଆମେ ଆସିକି ପହଞ୍ଚିଯାଇଛୁ ଆମ ସାନ ଭାଇ ଗୁଡ଼ୁଆଙ୍କ ପାଖରେ। ଦେଖନ୍ତୁ, ତାର ଦେଶୀ ପାରା ସଉକ କରନ୍ତୁ ଆଉ ଏନ୍ଜୟ କରନ୍ତୁ। ଭିଡ଼ିଓକୁ ଲାଇକ୍ କମେଣ୍ଟ ସେୟାର କରିବା ପାଇଁ ଭୁଲିବେ ନାହିଁ। ରହିଲି ଆଜ୍ଞା, ଜୟ ଜଗନ୍ନାଥ। ଭିଡ଼ିଓ ଦେଖିକି ଏନ୍ଜୟ କରନ୍ତୁ।